ନମସ୍କାର, ମୁଁ ପ୍ରିୟା, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିସ୍ଫୋରଣରେ ଉଡ଼ିଲା ପୁରୀ ଜିଲ୍ଲା ବଳଙ୍ଗା ଥାନା। ମାଲଖାନାରେ ଥିବା ଜବତ ବିସ୍ଫୋରକ ଫୁଟି ଥାନା ଛିନଛତ୍ର। ଥାନାର ଅଫିସ ଗୃହ ନଷ୍ଟ, ଆସବାବପତ୍ର ଏବଂ ଇଲେକ୍ଟ୍ରୋନିକ ସାମଗ୍ରୀ ପୋଡ଼ିଗଲା। ଅନୁଧ୍ୟାନ କଲେ ପୁରୀ ଏସପି। କରଞ୍ଜିଆ ଟ୍ରେଜେରୀ ଅଫିସରେ ଅଗ୍ନିକାଣ୍ଡ। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ କମ୍ପ୍ୟୁଟର ପୋଡ଼ି ନଷ୍ଟ। ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବାର ଆଶଙ୍କା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଓଡ଼ିଶା ଗାଁରେ ଆନ୍ଧ୍ର ଫଳକ। କୋଟିଆର ଫାଟୁସିନେରୀ ସମେତ କିଛି ଗାଁରେ ତେଲୁଗୁ ଫଳକ ଲଗାଇଲେ ଆନ୍ଧ୍ର ସରକାର। ବାତ୍ୟା ସମୟରେ ଆନ୍ଧ୍ରର ଭାଷା ଓ ଫଳକ ରାଜନୀତିକୁ ନେଇ ବିଭିନ୍ନ ମହଲରେ ନିନ୍ଦା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ପୂର୍ବ ମଧ୍ୟ ବାଂଲାଦେଶ ଓ ମିଆଁମାରରେ ସକ୍ରିୟ ଥିବା ପାଣିପାଗ ବିଭାଗର ସୂଚନା। ପଶ୍ଚିମବଙ୍ଗ ଉପକୂଳ ଦେଇ କରିପାରେ ଅତିକ୍ରମ। ପ୍ରଭାବରେ ଆସନ୍ତାକାଲିଠାରୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। କୋଭିଡ ଟିକାର ବୁଷ୍ଟର ଡୋଜ୍ ନେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାବାସୀଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଦେଲେ ପରାମର୍ଶ। ଫାଇଜର ଭ୍ୟାକ୍ସିନର ବୁଷ୍ଟର ଡୋଜ୍କୁ ୟୁଏସ୍ରେ ମିଳିଛି ଅନୁମତି। ଏବଂ ଦିନକ ପରେ ପିପିଲି ଉପନିର୍ବାଚନ ଲାଗି ଭୋଟ। ଆଜିଠାରୁ ବୁଥ ଅଭିମୁଖେ ଯିବେ ପୋଲିଂ ପାର୍ଟି। ନିର୍ବାଚନ ସାମଗ୍ରୀ ନେବା ପାଇଁ 10ଟି କାଉଣ୍ଟର ବ୍ୟବସ୍ଥା। ଭୋଟ ଗ୍ରହଣ ପାଇଁ ନିର୍ବାଚନ ମଣ୍ଡଳୀର ହୋଇଛି 348ଟି ବୁଥ। ଏବଂ ଆଇପିଏଲରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ଆଜି ଦିଲ୍ଲୀ କ୍ୟାପିଟାଲ ସହିତ କୋଲକାତା ନାଇଟ୍ ରାଇଡର୍ସର ମୁକାବିଲା। ସେପଟେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ପଞ୍ଜାବ କିଙ୍ଗସ୍।